ବ୍ରଜରାଜନଗରରେ କିଏ ମାରିବ ବାଜି? ଉପନିର୍ବାଚନ ପାଇଁ ଏବେ ବ୍ରଜରାଜନଗର ଅଞ୍ଚଳ କମ୍ପି ଉଠୁଛି। ପ୍ରତିଦିନ ତିନି ମୁଖ୍ୟ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇ ନାହାନ୍ତି, ହେଲେ ମାଳମାଳ ବିଜେଡ଼ି ନେତା, ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଖୁବ୍ ଜୋରରେ କ୍ୟାମ୍ପେନ୍ କରୁଛନ୍ତି। ବିଶେଷ କରି ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ କରୁଥିବା ଦେଖିବାକୁ ମିଳୁଛି, ଫଳରେ ବିଜେଡ଼ି ଶିବିର ବେଶ ଚଳଚଞ୍ଚଳ ହୋଇଯାଇଛି। ଅପରପକ୍ଷରେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ପାଇଁ ମଧ୍ୟ ବିଜେପି ନେତାମାନେ ଲାଗି ପଡ଼ିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ନିର୍ବାଚନର ମଙ୍ଗ ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଧାରାଣୀଙ୍କ ପାଇଁ ପ୍ରଚାର କରିସାରିଛନ୍ତି। 2014ରେ ରାଧାରାଣୀ ଏଠାରୁ ବାଜିମାତ କରିଥିବା ବେଳେ 2019ରେ କିନ୍ତୁ ପରାସ୍ତ ହୋଇଥିଲେ। କଂଗ୍ରେସ ପକ୍ଷରୁ ମୈଦାନକୁ ଓହ୍ଲାଇଛନ୍ତି ବରିଷ୍ଠ ରାଜନେତା କିଶୋର ପଟେଲ। ଅତୀତରେ ଝାରସୁଗୁଡ଼ା ଥିଲା କଂଗ୍ରେସର ଗଡ଼। ଗୋଟିଏ ପଟେ ବ୍ରଜରାଜନଗରରେ ଅନୁପ କୁମାର ସାଏ ବାଜିମାତ କରୁଥିବା ବେଳେ ଅପରପକ୍ଷରେ ଝାରସୁଗୁଡ଼ାରେ ବାଜି ମାରୁଥିଲେ ନବକିଶୋର ଦାସ। କିନ୍ତୁ ଦୁଇ ନେତା ବିଜେଡ଼ିକୁ ଆସିବା ପରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ତେବେ 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ କିଶୋର ପଟେଲ ପାଖାପାଖି 40,000 ଭୋଟ ପାଇଥିଲେ। ଏବେ ପୁଣି ସେ ମୈଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ପାଇଁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପିସିସି ସଭାପତି ଶରଦ ପଟ୍ଟନାୟକ ପ୍ରମୁଖ ପ୍ରଚାର କରୁଛନ୍ତି। ଆସନ୍ତା 31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେବେ ତାହା ଉପରେ ଏବେ ସଭିଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।